ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା ମନ୍ଦିର ଷ୍ଟାଇଲରେ ସ୍ପେଶାଲ ଡାଲମା, ଯାହା ଓଡ଼ିଆମାନଙ୍କର ବହୁତ ପ୍ରିୟ ଏବଂ ହେଲ୍ଦି ଖାଦ୍ୟ। ପୂଜା ପର୍ବାଣୀ କିମ୍ବା ଘରର ଶୁଭ ଅବସରରେ ଏହି ଡାଲମା ପ୍ରାୟ ସବୁଠି ବନାଯାଏ। ତେବେ ଚାଲନ୍ତୁ ଦେଖିବା କେମିତି ବନାଇବା ଏହି ସ୍ୱାଦିଷ୍ଟ ଡାଲମା ରେସିପି। ଡାଲମା ପାଇଁ ଆମେ ଏଠି ପ୍ରଥମେ କିଛି ହରଡ଼ ଡାଲି ଏବଂ କିଛି ମୁଗ ଡାଲିକୁ ନେଇଯାଇଛେ। ଭେଜିଟେବଲରେ ଆମେ ଏଠି କିଛି ଆଳୁ, କଖାରୁ, ଅମୃତଭଣ୍ଡା, ସାରୁ, ମାଟି ଆଳୁ, ଗାଜରକୁ ମିଡ଼ିୟମ୍ ସାଇଜ୍ରେ କଟ୍ କରିକି ନେଇଯାଇଛେ ଏବଂ ଏଠି 2ଟା ଟମାଟର, କିଛି ତେଜପତ୍ର ଏବଂ ଅଦା କିଛି ନେଇଯାଇଛେ। ଡାଲମା ପାଇଁ ଆମେ ଏଠି ଗୋଟେ ପ୍ରେସର କୁକରକୁ ନେଇଯିବା। ପ୍ରେସର କୁକରରେ ସବୁ ପରିବାକୁ ପ୍ରଥମେ ଦେଇଦେବା। ସବୁ ଭେଜିଟେବଲ୍ସକୁ ଆଡ଼୍ କଲା ପରେ ଆମେ ଏଠି ଡାଲିକୁ ଭଲ ଭାବରେ ଧୋଇକି ଆଡ଼୍ କରିଦେବା। ଏବେ କିଛି ପାଣିକୁ ଆଡ଼୍ କରିବା। ସେଥିରେ ଗୋଟେ ତେଜପତ୍ର, 2ଟା ଟମାଟର ଏବଂ ଅଦା କୋରାକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ଡାଲମାକୁ 2ଟି ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 2ଟି ସିଟି ଆସିଯାଇଛି। କୁକର ଖୋଲିକି ଦେଖିବେ, ଡାଲି ଏବଂ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତଡ଼କା ଲଗାଇବା। ତଡ଼କା ପାଇଁ ଏକ ପ୍ୟାନ୍ ନେଇଯାଇଛେ। ପ୍ୟାନ୍ରେ ଆମେ କିଛି ଫୁଟଣ, ଅଳ୍ପ କିଛି ଜିରା ଏବଂ 2ରୁ 4ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ଘିଅ ଆଡ଼୍ କରିଦେବା। ଛୁଙ୍କଟି ରେଡ଼ି ହେଇ ଆସିଲେ ଏହି ଛୁଙ୍କକୁ ଆମେ ଡାଲମା ଉପରେ ଢାଳି କଭର୍ କରିନେବା। କିଛି ସମୟ ପରେ ଆମେ କଭର୍କୁ କାଢ଼ି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡାଲମା। ସେଥିରେ ଆମେ ଏବେ କିଛି ଡାଲମା ମସଲା, ଜିରା ଲଙ୍କା ଗୁଣ୍ଡ, କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ସ୍ୱାଦିଷ୍ଟ ଡାଲମା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଅରୁଆ ଭାତ, ପୁରୀ କିମ୍ବା ପରଟା ସହିତ ଖାଇବାକୁ ବହୁତ ମଜା ଆସିଥାଏ। ଆପଣମାନେ ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଏବଂ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।